ପବିତ୍ର ପର୍ବ ଦୀପାବଳିରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ସୁମିତ୍ରା ପଣ୍ଡାଙ୍କ ମୃତଦେହ ମିଳିଛି। ଛାତ୍ରୀଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। କଲେଜ ପରିସରରେ ଥିବା ସୁକନ୍ୟା ଛାତ୍ରୀ ନିବାସ 12 ନମ୍ବର ରୁମ୍ରେ ଛାତ୍ରୀଙ୍କ ମୃତଦେହ ମିଳିଛି। ମୃତ ଛାତ୍ରୀଙ୍କ ଘର ବଳଙ୍ଗା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସର ଛାନ୍ଭିନ୍ ଆରମ୍ଭ ହୋଇଛି। प्रारंभिक आम गोटे तार यूडि केस गोटे रजिस्टर करिछु तांकर अथॉरिटीज रिपोर्ट रे एवं ताको आम तदंत करछु। तार जणे डीएसपी रैंक रो जणे ऑफिसर से तार तदंत करछन्ती। तार आम गुरुत्व को चिंता करकि आम जणे डीएसपी रैंक रो ऑफिसर मु तार तदंत भार आम देइछु। बर्तमान साइंटिफिक टीम मजिस्ट्रेट समस्ते बर्तमान तार बर्तमान आम डिटेल्स तार आपको रिवील कर पारुनु। ଆମେ ତାର ତଦନ୍ତ କରିବୁ, ତୁରନ୍ତ ତଦନ୍ତ ପରିସର ଭିତରକୁ ତାକୁ ସବୁ ନେବୁ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି। ଆଉ ତାପରେ ଯାହା ଆଗକୁ ଯାହା ହେବ ଆମେ ସେ ଯାହା ଇନଫର୍ମେସନ୍ ଅଛି ରୁମ୍ରେ ସେ ଏକୁଟିଆ ଥିଲେ ନାଇଁ। ବର୍ତ୍ତମାନ ଆମର ତଦନ୍ତ ପରିସର ଭିତରେ ସବୁ ଜିନିଷ ଅଛି, ସବୁ ଜିନିଷ ଆମେ ତଦନ୍ତ କରିବୁ। ଯେହେତୁ ତାର ଗୁରୁତ୍ୱ ଅଛି, ଆମେ ତାର ଗୁରୁତ୍ୱକୁ ଉପଲବ୍ଧି କରିକି ଆମେ ଜଣେ ଡିଏସ୍ପି ରାଙ୍କର ଲେଡ଼ି ଡିଏସ୍ପି ଜଣେ ଓମେନ୍ ଡିଏସ୍ପି ଜଣେ ସେ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଯାହା ଆମେ ସବୁ ଆଙ୍ଗେଲକୁ ଆମେ ପରିସରକୁ ନେଇକିରି ଆମେ ତାର ତଦନ୍ତ କରୁ। ସେପଟେ ମୃତ ଛାତ୍ରୀଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ମତେ ଆଜ୍ଞା ଲାଗୁଛି ଇଏ କିଛି ମର୍ଡର ଫର୍ଡର ହେଇଛି ଆଜ୍ଞା। କାରଣ ଆଜ୍ଞା ଆମେ ତ ଆମ ଝିଅ ତରଫରୁ ଆମେ ଏତେ ବଢ଼ିଆ ଝିଅ, ଏତେ ବଢ଼ିଆ ପାଠ ପଢେ ଆଜ୍ଞା, ହାୟର ସେ ଫାଷ୍ଟ ଡିଭିଜନରେ ସେ ପାସ୍ କରିକି ଆଜ୍ଞା କ'ଣ ଆଜ୍ଞା ଏଇ ହଷ୍ଟେଲ ଭିତରୁ କେଉଁ ଜେନ୍ସ କି କିଏ କ'ଣ ଯଦି କିଛି ଗୋଟେ ହେଇଥିବ ଇଏ ହେଇକିରି ମାଡ଼ି ମାରିଥିବେ ବୋଲି ମୋର ଏଇଟା ବିଶ୍ୱାସ ହେଉଛି। ଆମକୁ ଆଜ୍ଞା ତ ନ୍ୟାୟ ଦରକାର ନା, ଯାହା ବି ହବ ଆମକୁ ନ୍ୟାୟ ଦରକାର। ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।